ଗୋଟିଏ ଛୋଟ ଜଙ୍ଗଲରେ ଟୁନି ତାର ଭାଇ କାଳୁ ସହିତ ରହୁଥିଲା। ସମୟର ସହିତ ଦୁହିଁଙ୍କର ପାଠପଢ଼ା ସରିଗଲା। କାଳୁ ବହୁତ ଭଲ ପାଠ ପଢ଼ୁଥିଲା, ସେଥିପାଇଁ ଦୂରରେ ଥିବା ଗୋଟିଏ ବଡ଼ ଜଙ୍ଗଲରେ ତାକୁ ଗୋଟିଏ ଭଲ ଚାକିରିଟେ ମିଳିଗଲା। ସେଠାକୁ ଯାଇ କାଳୁ ବିବାହ କଲା ଆଉ ସେଠାରେ ନିଜ ପରିବାର ସହିତ ଖୁସିରେ ରହିଲା। ଆଉ ଏପଟେ ଟୁନି ସେହି ଜଙ୍ଗଲର ରାମକୁ ବିବାହ କରି ସେହିଠାରେ ହିଁ ରହିଗଲା। ପ୍ରତିଦିନ ସକାଳେ ଟୁନି ବହୁତ ପରିଶ୍ରମ କରି ସିଙ୍ଗଡ଼ା ତିଆରି କରୁଥିଲା ଆଉ ସେଇ ସିଙ୍ଗଡ଼ାକୁ ନେଇ ରାମୁ ବଜାରରେ ବିକ୍ରି କରୁଥିଲା। ସେଇ ସିଙ୍ଗଡ଼ା ସବୁକୁ ବିକ୍ରି କରି ସେ ପଇସା ରୋଜଗାର କରୁଥିଲା। ସେଇ ପଇସାରେ ହିଁ ସେ ଦୁହିଁଙ୍କର ଘର ଚଳୁଥିଲା। ଏମିତି ହିଁ କିଛି ବର୍ଷ ଚାଲିଗଲା। ଏଇ ଭିତରେ ଟୁନିର ଗୋଟିଏ ପୁଅ ଆଉ ଗୋଟିଏ ଝିଅଟେ ହେଲା। ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ ଦୁହେଁ ଆହୁରି ଅଧିକ ପରିଶ୍ରମ କରିବାକୁ ଲାଗିଲେ। ଏମିତି ହିଁ ଦିନେ ଟୁନିର ଭାଇ କାଳୁ ଟୁନିକୁ ଦେଖା କରିବାକୁ ଆସିଲା। ସେ ଟୁନିକୁ କହିଲା, ଟୁନି, ଆଉ କେତେଦିନ ଏଇ ଛୋଟ ଜଙ୍ଗଲରେ ରହିବୁ? ଚାଲ, ମୋ ସହିତ ସେ ବଡ଼ ଜଙ୍ଗଲକୁ ଚାଲ। ଏଠି ଯେମିତି ସିଙ୍ଗଡ଼ା ବିକ୍ରି କରୁଛ, ସେଠି ବି ସେମିତି ସିଙ୍ଗଡ଼ା ବିକ୍ରି କରିବ। ଆଉ ଅଧିକ ବଡ଼ ଜଙ୍ଗଲ ହେଇଥିବାରୁ ସେଠି ତମକୁ ଅଧିକ ଗ୍ରାହକ ବି ମିଳିବେ, ତେଣୁ ତମର ରୋଜଗାର ବି ଭଲ ହବ। କାଳୁର କଥା ଟୁନି ଆଉ ରାମୁର ମନକୁ ପାଇଲା। ସେଥିପାଇଁ ଟୁନି ତାର ପରିବାରକୁ ନେଇ କାଳୁ ସହିତ ସେ ବଡ଼ ଜଙ୍ଗଲକୁ ଚାଲିଗଲା। ସେହି ବଡ଼ ଜଙ୍ଗଲରେ ପହଞ୍ଚି ଟୁନି ଆଉ ରାମୁ ଗୋଟିଏ ଛୋଟ ଘର ଭଡ଼ା ନେଲେ ଆଉ ସେଠି ରହିଲେ। ପୂର୍ବ ପରି ଟୁନି ସକାଳୁ ବହୁତ ପରିଶ୍ରମ କରି ସିଙ୍ଗଡ଼ା ତିଆରି କରୁଥିଲା ଆଉ ରାମୁ ତାକୁ ନେଇ ବଜାରରେ ବିକ୍ରି କରୁଥିଲା। ଯେମିତି କାଳୁ ଚାକିରି କରି ପଇସା ରୋଜଗାର କରୁଥିଲା, ଠିକ୍ ସେମିତି ହିଁ ରାମୁ ସିଙ୍ଗଡ଼ା ବିକ୍ରି କରି ପଇସା ରୋଜଗାର କରୁଥିଲା। ଟୁନିର ହାତ ତିଆରି ସିଙ୍ଗଡ଼ା ସେଠି ସମସ୍ତଙ୍କୁ ବହୁତ ପସନ୍ଦ ଆସିବାକୁ ଲାଗିଲା। ସେଥିପାଇଁ ଧୀରେ ଧୀରେ ସେଇ ଜାଗାରେ ଟୁନିର ସିଙ୍ଗଡ଼ା ବହୁତ ଜଣାଶୁଣା ହେବାକୁ ଲାଗିଲା। ସେଥିପାଇଁ ତାଙ୍କ ରୋଜଗାର ମଧ୍ୟ ବଢ଼ିବାକୁ ଲାଗିଲା। ସେଇ ପଇସାରେ ଦୁହେଁ ଗୋଟିଏ ଠେଲା ଗାଡ଼ି କିଣିଲେ ଆଉ ସେଇଠି ଟୁନି ଗରମ ଗରମ ସିଙ୍ଗଡ଼ା ତିଆରି କରୁଥିଲା ଆଉ ରାମୁ ତାକୁ ବିକ୍ରି କରୁଥିଲା। ଧୀରେ ଧୀରେ ଟୁନିର ସିଙ୍ଗଡ଼ା ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସେଥିପାଇଁ ତାଙ୍କ ସିଙ୍ଗଡ଼ା ଜଲ୍ଦି ସରିଯାଉଥିଲା ଆଉ କିଛି ଗ୍ରାହକଙ୍କୁ ଫେରିଯିବାକୁ ମଧ୍ୟ ପଡ଼ୁଥିଲା। ଏସବୁ ଦେଖି ଟୁନି ଆଉ ରାମୁ ଆହୁରି ଅଧିକ ପରିଶ୍ରମ କରିବାକୁ ଲାଗିଲେ। ଭଲ ରୋଜଗାର ହେବାରୁ ସେମାନେ ସେଇ ପଇସାରେ ଗୋଟିଏ ବଡ଼ ଠେଲାଟେ କିଣିଲେ ଆଉ ସେଠାରେ ଅଧିକ ସିଙ୍ଗଡ଼ା ତିଆରି କଲେ ଆଉ ସହାୟତା ପାଇଁ ଜଣେ ଲୋକ ମଧ୍ୟ ରଖିଲେ। ଏମିତି ହିଁ ସେମାନେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ଲାଗିଲେ। ସମୟର ସହିତ ଟୁନିର ସିଙ୍ଗଡ଼ା ସେଠାରେ ଆହୁରି ଜଣାଶୁଣା ହେବାକୁ ଲାଗିଲା, ତେଣୁ ସେମାନଙ୍କର ରୋଜଗାର ମଧ୍ୟ ବଢ଼ିଲା। ଏମିତି ହିଁ ଯୋଉଠି ସେମାନେ ଗୋଟିଏ ଛୋଟ ଠେଲାରେ ସିଙ୍ଗଡ଼ା ବିକ୍ରି କରୁଥିଲେ, ଏବେ ସେଠାରେ ଗୋଟିଏ ବଡ଼ ସିଙ୍ଗଡ଼ା ଦୋକାନ ଠିଆ କରିଦେଲେ। ଯୋଉଠି ସେମାନେ ସେହି ଠେଲା ଗାଡ଼ିରେ ଗୋଟିଏ ପ୍ରକାରର ସିଙ୍ଗଡ଼ା ବିକ୍ରି କରୁଥିଲେ, ଏହି ବଡ଼ ଦୋକାନରେ ବିଭିନ୍ନ ପ୍ରକାରର ସିଙ୍ଗଡ଼ା, ମିଠା ଆଉ ଚା ମଧ୍ୟ ବିକ୍ରି କରିବାକୁ ଲାଗିଲେ। ଆଉ ଗ୍ରାହକଙ୍କ ବସିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଥିଲା। ଟୁନି ଆଉ ରାମୁର କଠିନ ପରିଶ୍ରମ ଯୋଗୁଁ ଏବେ ସେହି ଦୋକାନ ଟୁନିର ସିଙ୍ଗଡ଼ା ଦୋକାନ ନାମରେ ପ୍ରସିଦ୍ଧ ହୋଇଯାଇଛି। ଟୁନି ପରି କାଳୁ ମଧ୍ୟ ଆଗକୁ ବଢ଼ିଥିଲା। ସେ ଯୋଉଠି ଗୋଟିଏ ଛୋଟ ଚାକିରି କରୁଥିଲା, ସେହି ଜାଗାର ସେ ବର୍ତ୍ତମାନ ମ୍ୟାନେଜର ହୋଇଯାଇଛି। ଦିନେ କାଳୁ ତାର ସମସ୍ତ କାମ ସାରି ତାର ଭଉଣୀ ଟୁନିକୁ ଦେଖା କରିବା ପାଇଁ ତାର ଦୋକାନକୁ ଗଲା। ସେଠାରେ କାଳୁ ରାମୁର ପରିଶ୍ରମ ଦେଖି କହିଲା, ଆରେ, ରାମୁ ତ ବହୁତ ଅଧିକ ପରିଶ୍ରମ କରୁଛି। ସେ ତ ଏତେ ସାରା ଲୋକଙ୍କୁ ବହୁତ ସହଜରେ ସମ୍ଭାଳି ପାରୁଛି। ତେଣୁ ସେ ଗୋଟିଏ ଭଲ କମ୍ପାନୀର ମ୍ୟାନେଜର ପୋଷ୍ଟରେ ଚାକିରି କରିବା ଦରକାର। ଏତିକି ଶୁଣି ଟୁନି କହିଲା, ଭାଇ, ତମେ ଏ କ'ଣ କହୁଛ? ଆମେ ତ ଭାବୁଥିଲୁ ତମ କାମ ଠାରୁ ଆମ କାମ ଅଧିକ ଭଲ। କେମିତି ତମ କାମ ଅଧିକ ଭଲ, କହ? ଆମେ ଆମ ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଏହି କାମ କରିଥିଲୁ। ଆମେ ଯେମିତି ପ୍ରଥମେ ଗୋଟିଏ ଛୋଟ ବାସ୍କେଟରେ ସିଙ୍ଗଡ଼ା ବିକ୍ରି କରିବା ଆରମ୍ଭ କରି ଆଜି ଏହି ବଡ଼ ଦୋକାନ ପର୍ଯ୍ୟନ୍ତ ପହଞ୍ଚିଛୁ, ସେଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। କିନ୍ତୁ ଆମ ପିଲାମାନଙ୍କୁ ଏ ପରିଶ୍ରମ କରିବାକୁ ପଡ଼ିବନି, ସେ ସିଧା ଏହି ଦୋକାନର ମାଲିକ ହେଇପାରିବେ। କିନ୍ତୁ ତମ ପିଲାମାନେ ସିଧା ତମ ପରି ମ୍ୟାନେଜର ପୋଷ୍ଟରେ ଜଏନ୍ କରିପାରିବେନି, ତାଙ୍କୁ ତମ ପରି ଛୋଟ ଚାକିରିରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ପ୍ରଥମେ ଛୋଟ ଚାକିରିଟେ କରି ତାପରେ ହିଁ ଧୀରେ ଧୀରେ ଉପରକୁ ଉଠି ସେ ତମ ପରି ମ୍ୟାନେଜର ହେଇପାରିବେ। କ'ଣ ଭାଇ, ଏବେ ବୁଝିଲ କାହା କାମ ଅଧିକ ଭଲ? ଟୁନିର କଥା ଶୁଣି ରାମୁ ଚୁପଚାପ ସେଠାରୁ ଘରକୁ ଫେରିଗଲା। ହାଏ ସାଙ୍ଗମାନେ, ଏହି କାହାଣୀରୁ ଆମେ ଏଇଆ ଶିଖିଲେ ଯେ ଆମର କଠିନ ପରିଶ୍ରମ ହିଁ ଆମକୁ ଭବିଷ୍ୟତରେ ସଫଳ କରାଇଥାଏ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆହୁରି ଏପରି ମଜାଦାର କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। Bye bye.